ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ମୁଁ ଏହି ଭିଡ଼ିଓରେ ଚାଣକ୍ୟଙ୍କର 12ଟି ଶ୍ଲୋକ କହିବି, ଯାହା ପ୍ରତ୍ୟେକ ଷ୍ଟୁଡେଣ୍ଟ ନିଜ ଜୀବନରେ ଆପଣାଇବା ଦରକାର। ପ୍ରଥମ କଥା, ମଣିଷ ଯେପରି ଭାବେ କଥା କହିଥାଏ, ଯେପରି ବ୍ୟବହାର କରିଥାଏ, ତାଠାରୁ ଏହା ଜଣାପଡ଼ିଥାଏ କି ସେ କିପରି ପରିବାରରୁ ଆସିଅଛି, ତାକୁ କିପରି ଶିକ୍ଷା ମିଳିଅଛି, କିପରି ସଂସ୍କାର ମିଳିଅଛି। ଭଲ ସଂସ୍କାରର ଯେଉଁମାନେ ହୋଇଥାନ୍ତି, ସେମାନେ ଗାଳି ଦେଇନଥାନ୍ତି। ଗୋଟିଏ ପିଲା ଯେପରି କଥା କହିଥାଏ, ଗୋଟିଏ ଝିଅ ଯେପରି କଥା କହିଥାଏ, ସେଥିରୁ ଜଣାପଡ଼ିଥାଏ କି ସେହି ପିଲା ତାଙ୍କ ବାପା ମାଆଙ୍କ ଠାରୁ କ'ଣ ଶିଖିଅଛି। ଯଦି ନିଜ ମାତା ପିତାଙ୍କର ନାମ ବଡ଼ କରିପାରିବ ନାହିଁ ତ କୌଣସି କଥା ନୁହେଁ, କିନ୍ତୁ କମ୍ ସେ କମ୍ ତାଙ୍କ ନାମକୁ ଖରାପ କର ନାହିଁ। ଦ୍ୱିତୀୟ କଥା, ମନୁଷ୍ୟ ନିଜେ ହିଁ କର୍ମ କରିଥାଏ ଓ ନିଜେ ହିଁ ତାର ଫଳ ଭୋଗିଥାଏ। ତମେ ଆଜି ଯେଉଁଠି ବି ଅଛ, ନିଜର କର୍ମର କାରଣରୁ ସେଇଠି ଅଛ। ତୁମର ସଫଳତା ଓ ଅସଫଳତାରେ କୌଣସି ଅନ୍ୟର ହାତ ନୁହେଁ। କିଛି ଲୋକ କହିଥାନ୍ତି କି ଭାଇ, ଆମକୁ ତ କୌଣସି ସୁଯୋଗ ହିଁ ମିଳିଲା ନାହିଁ। ଦେଖ, ମନୁଷ୍ୟ କୌଣସି ଫୁଲର କୁଣ୍ଡ ନୁହେଁ, ଯାହା ସେ ଖରାକୁ ଯାଇପାରିଲା ନାହିଁ ତ ମଉଳି ଗଲା। ଯଦି ତୁମକୁ ଖରା ମିଳିଲା ନାହିଁ ତ ନିଜେ ଖରା ପାଖକୁ ଯାଅ ଓ ଛିଡ଼ା ହୋଇଯାଅ। ସେହି ଛାତ୍ର ଯିଏ ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମକୁ କ୍ୱାଲିଫାଏ କରୁଛନ୍ତି, ପ୍ରତ୍ୟେକ ଦିନ ବହିର ଖରାରେ ସେମାନେ 5ରୁ 6 ଘଣ୍ଟା ବସୁଥିଲେ। ତୃତୀୟ କଥା, କାମର ଜିନିଷ ଯେଉଁଠି ମିଳୁ, ଯେପରି ମିଳୁ, ଯାହାଠାରୁ ବି ମିଳୁ, ଗ୍ରହଣ କରିବା ଦରକାର। ଏହି ଜିନିଷକୁ ଏପରି ବୁଝନ୍ତୁ କି କେବେ ବି ଏପରି ଚିନ୍ତା କରନ୍ତୁ ନାହିଁ କି ଏତେ ଏତେ ଖରାପ ଲୋକ, ତାଙ୍କଠାରୁ ମୁଁ କ'ଣ ଶିଖିବି? ଯଦି ତାଠାରେ କିଛି ଭଲ ଜିନିଷ ଥାଏ ତ ଶିକ୍ଷା କରିବା ଦରକାର ଅଟେ। ଚତୁର୍ଥ କଥା, ଯଦି କୌଣସି ଜାଣିବା ଶୁଣିବା ଲୋକ କଥା କହୁଅଛି ତ ଶୁଣ, କେବଳ ଶୁଣ। ଶୁଣିବା ଛଡ଼ା କିଛି ପ୍ରଶ୍ନ କର ନାହିଁ। ସେ କହିବା ବନ୍ଦ କଲେ ବି ଆପଣ ଶେଷ ପର୍ଯ୍ୟନ୍ତ କେବଳ ଶୁଣନ୍ତୁ। ମଝିରେ କୌଣସି ପ୍ରଶ୍ନ ଆସିଲେ ତାକୁ ଲେଖିକରି ରଖନ୍ତୁ। ଆପଣଙ୍କୁ କେବଳ ସେତିକି ବେଳେ କହିବାର ଅଛି, ଯେବେ ସେ ପଚାରିଥାଏ କି ଆପଣମାନେ ବୁଝିପାରୁଛନ୍ତି ମୁଁ କ'ଣ କହୁଅଛି? ମଝିରେ ପ୍ରଶ୍ନ କଲେ ସାମ୍ନା ଲୋକର ଚିନ୍ତା କରିବା ଶକ୍ତି ଭାଙ୍ଗିଯାଏ। ପୁଣି ସେ ତାହା କହିପାରେ ନାହିଁ, ଯାହା ସେ କହିବାକୁ ଇଚ୍ଛା ରଖିଥାଏ। ଏଥିପାଇଁ ଜଣେ ଛାତ୍ର ପାଇଁ ଶୁଣିବା ଠାରୁ ବଡ଼ ଜିନିଷ କିଛି ହୋଇନଥାଏ ଓ ଯେଉଁ ଛାତ୍ର କେବଳ ଶୁଣିଥାଏ, ସେ ସବୁ ଜିନିଷ ଶିଖି ଯାଇଥାଏ। ପଞ୍ଚମ କଥା, ଟୋପାଏ ଟୋପାଏ ପାଣିରେ ଧୀରେ ଧୀରେ ମାଠିଆ ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ଶିଖିବାକୁ ଚେଷ୍ଟା କର, ଧୀରେ ଧୀରେ ଜ୍ଞାନ ହୋଇଯିବ। ପ୍ରତ୍ୟେକ ଦିନ କିଛି ଭଲ କାମ କରିବାକୁ ଚେଷ୍ଟା କର, ଧୀରେ ଧୀରେ ତୁମେ ଧର୍ମାତ୍ମା ହୋଇଯିବ। ପ୍ରତ୍ୟେକ ଦିନ କିଛି କିଛି ଧନ ସଞ୍ଚୟ କର ଓ ଧୀରେ ଧୀରେ ତୁମେ ଧନୀ ହୋଇଯିବ। ଷଷ୍ଠ କଥା, ପ୍ରତ୍ୟେକ ଦିନ ନିଜ ବିଷୟର ଗୋଟିଏ ଅଧ୍ୟାୟକୁ ଶିଖିବାକୁ ନିତାନ୍ତ ଚେଷ୍ଟା କରନ୍ତୁ। ଯଦି ସମ୍ପୂର୍ଣ୍ଣ ଶିଖିପାରିବେ ନାହିଁ ତ ଅଧା, ଯଦି ଅଧା ଶିଖିପାରିବେ ନାହିଁ ତ ଏକ ଚତୁର୍ଥାଂଶ, ଯଦି ଏହା ବି କରିପାରିବେ ନାହିଁ ତ ଗୋଟିଏ ନୂଆ ଶବ୍ଦ ସେହି ବିଷୟର ନିତାନ୍ତ ଶିଖିବା ଦରକାର। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣଙ୍କ ଜୀବନର ଏପରି ଗୋଟିଏ ଦିନ ବି ଯିବା ଦରକାର ନୁହେଁ କି ଆଜି ଆପଣ ବହି ହିଁ ଖୋଲି ନାହାନ୍ତି। ସପ୍ତମ କଥା, ଆପଣ ଯେବେ କୌଣସି ଗୋଟିଏ ଅଧ୍ୟାୟକୁ ଶିଖିବାକୁ ଚେଷ୍ଟା କରିଥାନ୍ତି ତ ଆପଣଙ୍କୁ କେବଳ ଥିଓରି ନଲେଜ ନୁହେଁ, ଆପଣଙ୍କ ପାଖରେ ପ୍ରାକ୍ଟିକାଲ ନଲେଜ ବି ହେବା ଦରକାର ଅଟେ। ଆପଣଙ୍କ ଜ୍ଞାନ କେବଳ ପୁସ୍ତକଗତ ଜ୍ଞାନ ହେବା ଦରକାର ନୁହେଁ। ଅଷ୍ଟମ କଥା, ଯଦି ବିଦ୍ୟା ଗ୍ରହଣ କଲା ପରେ ଯେଉଁ କାମ କରିବାକୁ ଆପଣ ଚାହୁଁଛନ୍ତି, ଯଦି କରିପାରୁନାହାନ୍ତି ତ ସେହି ବିଦ୍ୟା କୌଣସି କାମର ନୁହେଁ। ଦୁଇ ଦୁଇଟା, ଚାରି ଚାରିଟା ଡିଗ୍ରୀ ନେଇକରି ମଧ୍ୟ ଯଦି ଜବ୍ ଲାଗୁନାହିଁ ତ ଡିଗ୍ରୀ କୌଣସି କାମକୁ ନୁହେଁ। କାମ ଶିଖନ୍ତୁ ଓ କାମ କିପରି ଆସିଥାଏ? କାମ କରି କରି ହିଁ କାମ ଆସିଥାଏ। ଏଥିପାଇଁ କେବଳ କାମର ଜିନିଷ ହିଁ ଶିଖିବା ଦରକାର ଅଟେ, କାହିଁକି ନା ଜ୍ଞାନର କୌଣସି ଶେଷ ହୁଏ ନାହିଁ। ନବମ କଥା, ତେଣୁ ଜଣେ ବିଦ୍ୟାର୍ଥୀ କାମ, କ୍ରୋଧ, ଲୋଭ, ସ୍ୱାଦ, ଶୃଙ୍ଗାର, ମନୋରଞ୍ଜନ ଏବଂ ବହୁତ ଅଧିକ ଶୋଇବା ଓ ଅଧିକ ସେବା କରିବା, ଏହି 8ଟି ଅଭ୍ୟାସକୁ ଛାଡ଼ିଦେବା ଦରକାର ଅଟେ। ଦଶମ କଥା, ଯାହାକୁ ସୁଖର ଇଚ୍ଛା ହୋଇଥାଏ, ତାକୁ ବିଦ୍ୟା ଛାଡ଼ି ଦେଇଥାଏ। ଏଥିପାଇଁ ଯାହାକୁ ବିଦ୍ୟାର ଇଚ୍ଛା ଅଟେ, ସେ ସୁଖର ଇଚ୍ଛା ଛାଡ଼ିଦେବା ଦରକାର ଅଟେ। 11 ନମ୍ବର କଥା, କେବେ ବି ନିଜର ସମୟ ଖରାପ କରିବା ଉଚିତ ନୁହେଁ, କାହିଁକିନା ଜୀବନ ସମୟରେ ତିଆରି ହୋଇଥାଏ। ଏଥିପାଇଁ ଯେଉଁଠି ସମ୍ମାନ ମିଳେ ନାହିଁ, ଯେଉଁଠି ଖାଇବାକୁ ମିଳେ ନାହିଁ, ଯେଉଁଠି ତୁମକୁ ସାହାଯ୍ୟ କରିବା ଲୋକ ନାହାନ୍ତି ଓ ଯେଉଁଠି ତୁମକୁ ଶିଖିବାକୁ କିଛି ମିଳିନଥାଏ, ଏପରି ଜାଗାକୁ କେବେ ମଧ୍ୟ ଯାଆନ୍ତୁ ନାହିଁ। ଓ ଚାଣକ୍ୟ 12 ନମ୍ବରରେ କହିଥାନ୍ତି, ନିଜର ଜ୍ଞାନକୁ ଲଗାତାର ବଢ଼ାଇ ଚାଲନ୍ତୁ। ଯେତିକି ଯେତିକି ଜ୍ଞାନ ବଢ଼ି ଚାଲିବ, ଆପଣଙ୍କର ଜ୍ଞାନ ସେତିକି ସେତିକି ଏକ୍ସପର୍ଟ ହୋଇ ଚାଲିବ। ଯାହାଠାରେ ଜ୍ଞାନ ଥାଏ, ସେ ଯାହା ପାଇବାକୁ ଚାହିଁଥାଏ, ତାକୁ ସେ ପାଇପାରିଥାଏ ଏବଂ ଯେଉଁ ବ୍ୟକ୍ତିଠାରେ ଜ୍ଞାନ ଥାଏ, ସେ ବ୍ୟକ୍ତି ଯେଉଁ ଜାଗାକୁ ବି ଯାଏ, ସେଠାରେ ତା'ର ସମ୍ମାନ ହୋଇଥାଏ। ଶେଷ କଥା, ମାନି ନିଅନ୍ତୁ ପ୍ରଥମରୁ ଆପଣଙ୍କୁ ଏଥିରୁ କୌଣସି ବି କଥା ଆପଣଙ୍କୁ ଜଣା ନଥିଲା। ଏବେ ଆପଣ କ'ଣ କରିବେ? ଯାହା ହୋଇଯାଇଛି, ତା'ର କେବେ ବି ଦୁଃଖ କରନ୍ତୁ ନାହିଁ ଏବଂ ଯାହା ଭବିଷ୍ୟତରେ ହେବ, ତା'ର ଚିନ୍ତା କରିବା ଦରକାର ନୁହେଁ। କେବଳ ଏବେ ଆମେ କ'ଣ କରିପାରିବା, ତାହା କରିବା ଦରକାର ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରନ୍ତୁ ଓ ଏହିଭଳି ଏଜୁକେସନ୍ ଓ ମୋଟିଭେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ମୋତେ ଏତିକି ସମୟ ଦେଇଥିବାରୁ ବହୁତ ଧନ୍ୟବାଦ। Thanks for watching.